କ'ଣ ଲେଖା ହେଇଛି ଦେଖିଲେ, ମେରି ମାଟି ମେରି ଦେଶ। ଏ ଲେଖାଟା ପଢ଼ୁ ପଢ଼ୁ ହିଁ ମୋ ମନଟା ଟିକେ ଅଲଗା ପ୍ରକାର ପ୍ରଭାବିତ ହେଇଗଲା। ତାପରେ ଖୁଣ୍ଟଟା ଦେଖିଲି, ସବୁ କଟା ଯାଇଥିବା ବାଉଁଶ ଗଣ୍ଠିରେ ଏ ଯେଉଁ ଅଠା ଦେଇକି ଖୁଣ୍ଟଟି ତିଆରି ହେଇଛି। ପୁଣି ଦେଖିଲା ବେଳକୁ ଆଚାର, ପାମ୍ପଡ଼, ହଳଦୀ ଗୁଣ୍ଡ, ଛତୁଆ। ଆମେ ତ ଅଟୋବାଲାକୁ କହିଲୁ ଟିକେ ଆମକୁ ନେଇଯାଅ ଗୋଟେ ଭଲ ହୋଟେଲକୁ। ସିଏ କ'ଣ ଏଠିକି ଆଣିଲେ, ଏଠି ଢିଙ୍କି କୁଟା ଚାଲିଛି। ମୁଁ ଟିକେ ସାଙ୍ଗେ ସାଙ୍ଗେ ଚାଲିଗଲି ଢିଙ୍କି କୁଟିବାକୁ। ମୁଁ ଯେତେବେଳେ ବୋହୂ ହେଇ ଆସିଲି, ପୂଜା ପର୍ବରେ ଆମେ ବି ଚାଉଳ ଧାନ କୁଟିନି, ଚୁଡ଼ା କୁଟିନି, କିନ୍ତୁ ବହୁତ ଚୁନା କୁଟିଛି। ତେଣୁ ମନ ହେଇଗଲା ସାଙ୍ଗେ ସାଙ୍ଗେ ଟିକେ ଢିଙ୍କିରେ ଚଢ଼ିଗଲି। ଫେର ଗୋଟେ ଜାଗା ଦେଖିଲା ବେଳକୁ ଗୋଟେ ବଡ଼ କଡ଼େଇ ଥୁଆ ହେଇଛି, କହିଲେ ଏଥିରେ ଘିଅ ମରା ହେଉଛି, ଲେଖା ହେଇଛି ଦେଶୀ ବଜାର। ପୁଣି ତୁଳସୀ ଚଉରା, ସେଠୁ ଗୋଟିଏ ତୋପ, ଆମ ଦେଶର ପାରମ୍ପରିକ ଅସ୍ତ୍ର, ଆଉ ତା ପଛକୁ ଏଇ ଯେଉଁ ଲେଖାଟି, ଯେଉଁଟା ପ୍ରଥମରୁ ହିଁ କହିଲି, ମେରା ଦେଶ ମେରା ମିଟ୍ଟି ମେରି ଦେଶ। ଆଉ ପୁଣି ଦେଶୀ ବଜାର ଲେଖା ହେଇଛି, ସେଥିରେ ପୁଣି ଛତୁଆ କରାହେଉଛି। ଛତୁଆ ଟିକେ ପେଶିବି ବୋଲି ମୁଁ ଚପଲ ଖୋଲିଦେଲି। ତଥାପି ମୁଁ ଟିକେ ସଂକୁଚିତ ହେଇ ଦୂରେଇକି ବସୁଥିଲି। ସେମାନେ କହିଲେ ନାଇଁ କିଛି ନାହିଁ, ଆପଣ କରନ୍ତୁ, ଚଲାନ୍ତୁ ଚକି। ମୁଁ ଟିକେ ଚକି ବି ଚଲେଇଦେଲି, ହେଲେ ମୁଁ ବହୁତ ପ୍ରଭାବିତ ହେଉଥିଲି ଭିତରେ ଭିତରେ। ଦେଖନ୍ତୁ, ଏଇଠି ମା ମାନେ ସବୁ କାମରେ ଲାଗିଛନ୍ତି। ଆଉ ଭିତରେ ପ୍ରବେଶ କଲାବେଳକୁ, ମୁଁ ସେ ଭିଡ଼ିଓଟା ଅବଶ୍ୟ କରିନି, ତାର କବାଟଟା ଦେଖିଲି ତ ଯେମିତି ଆଜିକାଲି ତ ଷ୍ଟାଇଲ୍ ହେଇଛି, ଭିତରେ କବାଟ ନଦେଲେ ଏସି କାମ କରିବନି। ସେ ଏତେ ଦେଶୀ ପରିବେଶ ବି ଆଉ କ'ଣ ପୁରା ଦେଶୀ ହେଇଗଲେ ଗରମରେ ସେଠି କିଏ ଖାଇବ? କବାଟଟି ଖୋଲିକି ଭିତରକୁ ଗଲି ତ ମୋ ମନଟି ପୁରା ଖୁସି ହେଇଗଲା। ଆଉ ଏଇଟା ଯେଉଁ ଗିନାଟା ଝିଅ ଧରିନି ବର୍ଷା ଆମର, ତା ନାଁ ହେଲା ବଖିରା। ଆମେ ସେଥିପାଇଁ ସେଇଟା ବଖିରା କ'ଣ, ସେ ଯେଉଁ ପଢ଼ିଲୁ ତାଙ୍କ କାଗଜରେ ବଖିରା କ'ଣ ବୋଲି ଦେଖିକିରି ଆଗେ ମଗେଇଦେଲୁ। କିଛି ନୁହେଁ ମ, ଗୁଡ଼ର କ୍ଷୀରିଟା। ସବୁ ଠିକ୍, କ୍ଷୀରିରେ ଯାହା ଯାହା ପଡ଼ିବା କଥା ସବୁ ପଡ଼ିଛି, ସବୁ ଠିକ୍। ଚିନି ବଦଳରେ ଗୁଡ଼ ପଡ଼ିଛି, ଭଲ ଲାଗୁଥିଲା ଗୁଡ଼ ବାସ୍ନାଟା। ଆଉ ଏଇଟା ହେଲା ଲସି। ଲସିଟା ବି ଥିଲା ଅତି ସ୍ୱାଦିଷ୍ଟ। ମୁଁ ଟିକେ ମିଠା କଥା ଗୁଡ଼ା ଆଗ କହିଦିଏ। ହଁ, ଏଇଠି ପରା ଗୋଟା ବାହାରି ପଡ଼ିଲା ଖାରା ଜିନିଷ। ଆଉ ଦେଖନ୍ତୁ ବାଇଗଣ ଚଟଣିକୁ, ଆଜିକାଲି ଆମେ ତ ବାଇଗଣ ଟିକେ ଭର୍ତ୍ତା କରୁଥିଲେ, ରସୁଣ ପିଆଜ ଟିକେ ଦେଉଥିଲେ। ଏଇଟା ହେଲା ହାଲୁଆ, ତାକୁ ଚକଟିକି ଖାଉଥିଲେ। କେତେବେଳେ ବଡ଼ି ଟିକେ ପଡ଼ୁଥିଲା, ଟମାଟୋ ଟିକେ। ଏବେ ତ ତାକୁ ମସଲା ଗୁଣ୍ଡ ଦେଇ ଛୁଙ୍କ ମାରି କେତେ ପ୍ରକାର ଦେଖୁନାହାନ୍ତି ସବୁ ରୋଷେଇରେ ଦେଉଛନ୍ତି। ଏଠି କିନ୍ତୁ ସମ୍ପୂର୍ଣ୍ଣ ସେଇ ପୁରୁଣା ଷ୍ଟାଇଲର ବାଇଗଣ ଭର୍ତ୍ତା ଟିକେ ବି ଦେଇଥିଲେ। ଆଉ ପାମ୍ପଡ଼ ପୋଡ଼ିକି ଦେଇଥିଲେ, ଛଣା ପାମ୍ପଡ଼ ନୁହେଁ। ଅବଶ୍ୟ ପୋଡ଼ା ପାମ୍ପଡ଼ ପ୍ରାୟ ହୋଟେଲରେ ଦିଆହେଉଛି। ଖାଦ୍ୟ ତ ଭଲ ଥିଲା, ନିନ୍ଦିବିନି। ଖାଦ୍ୟ ଅପେକ୍ଷା ପରିବେଶ। ଉତ୍ତମ ଖାଦ୍ୟ ଉତ୍ତମ ପରିବେଶରେ ଖାଇଲେ ସେଇଟା ସ୍ୱାସ୍ଥ୍ୟପ୍ରଦ ହୁଏ। ରାଗ ଲାଗୁଥିବ, ଖାଇ ହେଉନଥିବ, ବହୁତ ବେଶୀ ମସଲା ତେଲା ହେଇଥିବ, ପରିବେଶ ଭଲ ନଥିବ, ବହୁତ ଜୋରରେ ବାଜା ବାଜୁଥିବ, ବାସନକୁସନ ଖଡ଼ଖାଡ଼ ଶୁଭୁଥିବ, ଅପରିଷ୍କାର ହେଇଥିବ, ଏଇଭଳି ପରିବେଶରେ ଖାଇଲେ କେବେ ବି ଭଲ ଲାଗିବନି। ଅବଶ୍ୟ ମୁଁ ଯେତେ ଗୁଡ଼ିଏ କଥା କହିଲି, ଆଜିକାଲି ଯେଉଁ ହୋଟେଲରେ ସେ ପରିବେଶ ସଫାସୁତୁରା, କିନ୍ତୁ ସେ ପରିଷ୍କାର ପରିଚ୍ଛନ୍ନତା ଭିତରେ ବି ମୋର ବ୍ୟକ୍ତିଗତ ମତ, ସେ ପରିବେଶ ମୋତେ ଯେତିକି ଭଲ ନ ଲାଗେ। ଏଇ ଯେଉଁ ହୋଟେଲଟିରେ ଆମେ ଖାଇଲୁ, ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ପ୍ରଭାବିତ ହେଲି। ମୁଁ ଆରେ ଆମ ଓଡ଼ିଶାରେ କାହିଁକି ଏମିତି ହୋଟେଲ ନାହିଁ? ତାପରେ ପୁଣି ଭାବିଲି, ମୁଁ ତ ହୋଟେଲ ବାଲା ନୁହଁ। ଲୋକମାନେ ଖୋଜି ଖୋଜି କେଉଁଠି ଭଲ ହୋଟେଲ ଅଛି, କେମିତି ଅଛି, ସେଠି ଯାଇ ଖାଉଛନ୍ତି, ଦେଖିଛନ୍ତି। ହୁଏତ ଏଇଟା ଆମର ଅଜ୍ଞତା ହେଇଥାଇପାରେ। ଆମ ଓଡ଼ିଶାରେ ବି କେଉଁଠି ଏଇ ଶୈଳୀର ହୋଟେଲ ବି ଥାଇପାରେ, କାହିଁକିନା ମା ହାଣ୍ଡିଶାଳ, ଦେଶୀ ଭୋଜନାଳୟ, ଏମିତି ସବୁ ନାଁ ମୁଁ ବହୁତ ଜାଗାରେ ଦେଖିଛି। ମୁଁ ବିଶ୍ୱାସ କରନ୍ତୁ, ମୁଁ ଯୁଆଡ଼େ ଗଲେ ବି ଫ୍ରୁଟ୍ ଜୁସ୍ଟେ ପିଇଦିଏ, ନହେଲେ ମିଠା ଫିଠା ଦୋକାନରେ ପଶି ଖାଇଦିଏ। ମୁଁ ବାହାରେ ପ୍ରାୟ ମିଲ୍ ଏବେ ଖାଇପାରୁନି, କାହିଁକିନା ମୂଳରୁ ତ ମୋର ସେ ଅଭ୍ୟାସ ନୁହେଁ। ପିଲାମାନେ ଯେଉଁଠିକି ଡାକିକି ନେଇକି ବି କହୁଛନ୍ତି ବୋଉ ଭଲ ହୋଟେଲ ଚାଲ ଖାଇବୁ, ମୋତେ କିନ୍ତୁ ସେଠି ଭଲ ଲାଗୁନି। ସେଥିରୁ ମୁଁ ଏବେ ଖାଲି ସାଙ୍ଗରେ ଗଲେ ଯାଉଛି, ନହେଲେ ବି ମୁଁ କହୁଛି ଦେଖ ସେତିକି ସମୟ ମୋର ବେକାର ହେବ, ମୁଁ କାହିଁକି ଯିବି? ଏଠି ତ ଆମେ ବାହାରେ ବୁଲୁଛୁ, ହୋଟେଲରେ ଖାଇବିନି ଆଉ କେଉଁଠୁ ଖାଇବି? ତେଣୁ ଏଇ ଯେତେଟା ହୋଟେଲ ଆମେ ଗଲା ଦିନୁ ଯାଇଥିଲୁ, ଘରୁ ଗଲା ଦିନୁ ଯେତେଟି ହୋଟେଲ ଆମେ ଯାଇଥିଲୁ, ମୋତେ ଏଇ ହୋଟେଲଟି ସବୁଠୁ ଭଲ ଲାଗିଲା। ତାର ପରିବେଶ, ପରିସ୍ଥିତି, ତାର ଖାଇବା ବାଢ଼ିବାର ଶୈଳୀ, ସବୁ ମାନେ ଖାଇବାର ସ୍ୱାଦ। ସିଏ ଏତିକି କରିଛନ୍ତି, ତେଲ ମସଲା ପୁରା କମେଇ ଦେଇଛନ୍ତି ମୁଁ ଦେଖିଲି। ଆଉ ଖାଦ୍ୟଟାକୁ ଭାରି ଭଲ, ମାନେ ବିଭିନ୍ନ ଯେଉଁ ଆଇଟମ୍ ରଖିଛନ୍ତି, ଆଜିକାଲିକାର ଯେଉଁ ଆଇଟମ୍ ସାଙ୍ଗରେ ଦେଶୀ, ଦେଖୁନାହାନ୍ତି ଟିକେ ଘିଅ ବି ସେ ଦେଇଛନ୍ତି। ଆଉ ଦେଖନ୍ତୁ, ମୁଁ ଏଇଟା ଦେଖେଇଲି, ପ୍ଲାଷ୍ଟିକ ଫାଲଷ୍ଟିକ ଏଗୁଡ଼ା ସବୁ ଏତେ ବ୍ୟବହାର କରୁନାହାନ୍ତି। କାଠର ଏଇ ଥାଳି ଉପରେ ଖଲିପତ୍ର ପକେଇକି ସେ ଖାଇବାକୁ ଦେଉଛନ୍ତି। ଆଜିକାଲି ବି କିଣା ଖଲି ବି ସେଇ ପ୍ଲାଷ୍ଟିକ୍ ବା ପେପରର, କିନ୍ତୁ ଏଇଠି ପୁରା ପତ୍ରର ଖଲି ଥିଲା। କେତେ ଗୁଡ଼ିଏ ଜିନିଷରେ ମୁଁ ବହୁତ ପ୍ରଭାବିତ ହେଇଥିଲି ଏ ହୋଟେଲଟିରେ। ମୁଁ ଭାବିଲି ମୁଁ ଏଇ ଭିଡ଼ିଓଟି କଲେ, ହଁ, ଏଇ 2 ଜଣ ଆମ ଦେଶର ନୁହନ୍ତି, ବାହାର କଣ୍ଟ୍ରିର। ସେମାନେ ଜିନିଷ ଗୁଡ଼ାକୁ କେମିତି ଚାଖି ଚାଖି ଖାଉଥିଲେ ନିଜ ଭିତରେ ଆଲୋଚନା କରିକି, ମୋତେ ଭାରି ଇଣ୍ଟରେଷ୍ଟ ଲାଗିଲା। ତାଙ୍କ ଖାଇବା ଦେଖିକି କୌତୁହଳ ହେଇଗଲି ମୁଁ। ସେଇଥିରୁ ମୁଁ ତାଙ୍କ ପାଖକୁ ଯାଇକି ପଚାରିଲି, ପରମିସନ୍ ନେଲି, ଅନୁମତି ନେଲି, ନେଇକି ମୁଁ ତାଙ୍କ ଫଟୋ ଉଠେଇଥିଲି। ଦେଖନ୍ତୁ ଏଇ ଦୃଶ୍ୟଟା କ'ଣ କହିଲେ, ସେପଟୁ ରାମଚନ୍ଦ୍ର ଆସୁଛନ୍ତି, ଏପଟେ ଶବରୀ ଅପେକ୍ଷା କରିଛନ୍ତି। ଏଇଭଳି ବିଭିନ୍ନ ଆମର ଯେଉଁ ଆମ ଦେଶୀୟ ଦେଶଜ କଥାକୁ ସବୁ ନେଇକି କାନ୍ଥ ସାରା ସବୁ ଚିତ୍ରିତ ହେଇଥିଲା। ଆଉ ଦେଖନ୍ତୁ କେମିତି ଲଣ୍ଠନ ଟଙ୍ଗା ହେଇଛି। ଲଣ୍ଠନ ଭିତରେ କ'ଣ ଦୀପ କିରୋସିନିରେ ବତି ଜଳୁଛି ତା ମୁଁ କହୁନି, ଅନ୍ତତଃ ସେ ପୁରୁଣା ଜିନିଷ ଗୁଡ଼ାକୁ ସବୁ ଏଠି ମୁଁ ଦେଖିବାକୁ ପାଇଲି ଆଉ ପୁରୁଣା କଥାର ସବୁ ଦେଖିଲି। ଆଉ ସବୁଠୁ ଖୁସି ଲାଗିଲା ଯେ ଏଠି ତଳେ ବସି ଖାଇବାର ବି ବ୍ୟବସ୍ଥା ହେଇଥିଲା। ମୁଁ ଆଗରୁ ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନଙ୍କର କାହାର ମନେ ଥିବ କି ନାହିଁ। ମୁଁ ଯେତେବେଳେ ରାଜସ୍ଥାନ ଯାଇଥିଲି ଗୋଟେ ସଭାରେ ଯୋଗ ଦେବା ପାଇଁ, ସେମାନେ ତାଙ୍କର ପାରମ୍ପରିକ ଶୈଳୀରେ ଆମକୁ ଆତିଥ୍ୟ ଦେଇଥିଲେ ଏମିତି ତଳେ ବସିକି ଖାଇବାର। ସମସ୍ତେ କ'ଣ ଟେବୁଲରେ ବସି ଖାଉଛନ୍ତି? ମୋତେ ତ ଟେବୁଲରେ ବସି ଖାଇଲେ ଜମା ଶାନ୍ତି ଲାଗେନି। ସବୁ ଦେଖି ସାରିକି ମୁଁ ଟିକେ ତାଙ୍କ ଯିଏ ହୋଟେଲର ମାଲିକ ତାଙ୍କ ପାଖକୁ ଯାଇ କିଛି ସମୟ ଆଲୋଚନା କଲି। ମୁଁ ତାଙ୍କୁ ଗୋଟିଏ ପରାମର୍ଶ ଦେଇଥିଲି। ଆପଣମାନଙ୍କୁ ମୋ ପରାମର୍ଶଟା ବି କେମିତି ଲାଗୁଛି ଦେଖନ୍ତୁ। ମୁଁ ଜୀବନରେ କେବେ ବି ଟିସୁ ବ୍ୟବହାର କରେନି। ଯେଉଁ ଭୋଜି ଭାତକୁ ଗଲେ ବି, ଯେଉଁଠିକି ଗଲେ ବି, ମୁଁ ରୁମାଲ ଖଣ୍ଡିଏ କାଢ଼ିକି ମୋର ପୋଛି ହୁଏ, ଆଉ ଟିସୁ ବ୍ୟବହାର କରେନି। ବହୁତ ଲୋକ ମୋତେ ଆଶ୍ଚର୍ଯ୍ୟରେ ଦେଖନ୍ତି, ଭାବୁଥିବେ ଆକୁ ଆସୁନି କି। ଛାଡ଼, ସେଇଟା ଗୋଟେ ଅଲଗା କଥା, କିଏ କ'ଣ ଭାବିଲା ସେଥିରୁ କ'ଣ ଅଛି। କିନ୍ତୁ ମୁଁ ଜୀବନରେ ମୋର କୌଣସି ପ୍ରକାର ବ୍ୟବହାର ପାଇଁ ମୁଁ ଟିସୁ ବ୍ୟବହାର କରେନି। ଏଇଟା କ'ଣ କହିଲେ, ଆଉ ସବାରି ପାଲିଙ୍ଗିରେ ତ ଆମେ କେହି ବାହା ହେଇକି ବସୁନେ। ଦେଖନ୍ତୁ ଅନ୍ତତଃ ଆପଣ, ଏଇଥିରେ ବର ବସୁଥିଲା ପାଲିଙ୍କିରେ, କନ୍ୟା ବସୁଥିଲା ସବାରିରେ। ସେଇଟା ବି ମୋତେ ବହୁତ ଭଲ ଲାଗିଲା। ହଁ, ମୁଁ ଟିସୁ ପେପର ବ୍ୟବହାର କରେନି। ମୁଁ ତାଙ୍କୁ କହିଲି, ଆପଣ ତ ଏତେ ଗୁଡ଼ିଏ ଭଲ ଜିନିଷ କରିଛନ୍ତି, ଆଉ ଟିକେ ଅବଶ୍ୟ ଅଧିକା ଖର୍ଚ୍ଚ ହେବ, ଆପଣଙ୍କ ହୋଟେଲ ନାଁ ଲେଖିକି ରୁମାଲ ଦିଅନ୍ତୁ, ଛୋଟ ରୁମାଲ। ସେଇଟା ସେମାନେ ନେଇ ବି ଯାଇପାରିବେ, ଫୋପାଡ଼ି ବି ଦେଇପାରିବେ, କିନ୍ତୁ ରୁମାଲ ଦିଅନ୍ତୁ, ଆପଣ ଟିସୁ ବ୍ୟବହାର କରନ୍ତୁନି। ସେ ତ ବହୁତ କଥାଟାକୁ ଆପ୍ରିସିଏଟ୍ କଲେ। ପରେ ସେ ସେଇଟା ଗ୍ରହଣ କଲେ କି ନାହିଁ, ଆଉ ଯଦି କିଏ ଯିବେ ସେ ହୋଟେଲକୁ ତାହେଲେ ଦେଖିବେ। ଶେଷ ଦିନ ଆମେ ଯେତେବେଳେ ବୁଲି ବୁଲିକା କେଉଁଠି ଖାଇବୁ ବୋଲି, ସେଇ ଦେଖନ୍ତୁ ତାଙ୍କର ଲାଟ୍ରିନ୍ ବାଥରୁମ୍ରେ ବି ସେ ଦର୍ପଣରେ ବି କାଠର କେମିତି କାମ କରେଇଛନ୍ତି, ସେଇଟା ଦେଖେଇବା ପାଇଁ ମୁଁ ଏଇଟା ଦେଖେଇଲି। ଆଉ ସବୁଠି ବାଉଁଶର ବିଭିନ୍ନ ପ୍ରକାର ସବୁ ହେଇଥିଲା, ଚାଳିଆ ଭଳିଆ ବା ବାଉଁଶର ସବୁ ବ୍ୟବହାର ହେଇଥିଲା। ବହୁତ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ସେ ଯେଉଁ ଢିଙ୍କି କୁଟୁଥିଲି ମୁଁ, ସେଇଠୁ ଆପଣ ଆଣିପାରିବେ ପୁରା ହାତ ତିଆରି ଦେଶୀ ଜିନିଷ, ଆଚାର ହଉ, ପାମ୍ପଡ଼ ହଉ, ହଳଦୀ ଗୁଣ୍ଡ ମୁଁ ଆଣିଥିଲି। ମୁଁ ସବୁବେଳେ ଘରେ ତିଆରି କରେ ହଳଦୀ ଗୁଣ୍ଡ। ଆଉ ସେଠି ଦେଖିଲି ଯେଉଁଠି ମିଳିଲା ଆଖି ଆଗରେ ଢିଙ୍କିରେ କୁଟା ହେଉଥିଲା, ମୁଁ ବି ନେଇ ଆସିଥିଲି। ଭଲ ସୁଲଭ ମୂଲ୍ୟରେ ବି ମିଳିଥିଲା, ଖାଇବା ବି ବେଶ ସ୍ୱାଦିଷ୍ଟ ଥିଲା। କେବଳ ଆମେ ନୁହେଁ, ଯିଏ ବି ସେଠି ଖାଇବାକୁ ଯାଉଥିଲେ ବଡ଼ ଆନନ୍ଦରେ ଫଟୋ ବି ଉଠଉଥିଲେ। ଆଉ ପରିବେଶଟା ବହୁତ ଭଲ ଥିଲା। ଖୁବ୍ ସ୍ଲୋରେ ଗୀତ ବାଜୁଥିଲା। ଗୀତ ବି କେବଳ ମାନେ ସିନେମା ଫିନେମା ଗୀତ ନୁହେଁ, ପାରମ୍ପରିକ ଗଜଲ ଫଜଲ ସବୁ ବାଜୁଥିଲା। ସେଦିନର ଖାଇବାଟା ଆମକୁ ବହୁତ ଭଲ ଲାଗିଲା। ମୁଁ ଶୀଘ୍ର ଉଠିକି ଭିଡ଼ିଓ ବନେଇଲି, କାହିଁକିନା ସେଇଠୁ ହିଁ ମୋ ମନରେ ଭାବିଥିଲି ଯେ ମୁଁ ନିଶ୍ଚୟ ଏଇ ହୋଟେଲର ଭିଡ଼ିଓଟି ସେୟାର କରିବି। ମୋ ଓଡ଼ିଶାର ଯୁବକମାନେ ଯେଉଁମାନେ କେବଳ ଚାକିରି ପଛ ପାଇଁ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେମାନେ ଲୋନ୍ ଫୋନ୍ କରିକି, ଦେଖନ୍ତୁ ଖଟିଆ ବି ପଡ଼ିଛି ଆମର ଦେଶୀ ଢାବା ଷ୍ଟାଇଲରେ, ଯିଏ ଚାହିଁଲେ ଖଟିଆରେ ବି ଖାଇପାରିବେ। ମୁଁ ସବୁ ଯୁବ ଉଦ୍ୟୋଗୀ, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଗୋଟେ ଆନ୍ତରିକ ଆହ୍ୱାନ ଦେଉଛି ଯେ ଆପଣମାନେ କେଉଁଠି ଗୋଟେ ବଡ଼ ଜାଗା ଦେଖିକି ଏମିତି ଗୋଟେ ସୁନ୍ଦର ହୋଟେଲ କରନ୍ତୁ, ଯେମିତି ସମସ୍ତେ କହିବେ ଯେ ସେଇ ହୋଟେଲକୁ ଯାଇକି ଖାଇବା। ଆଉ ଯିଏ ବନାରସ ଯାଉଛନ୍ତି ଏଇ ହୋଟେଲରେ ଖାଆନ୍ତୁ। ମୁଁ କୃଷ୍ଣ କୁମାରକୁ ଧନ୍ୟବାଦ ଦେଲି। ସୁନ୍ଦର ପରିବେଶରେ ସୁନ୍ଦର ଭୋଜନ କଲେ ଦେହ ସୁସ୍ଥ।